ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗପୁତ୍ରୀ ଲୋପା ଚ୍ୟାନେଲକୁ। ଆଜି ସୋମବାର ସ୍ପେଶାଲ ମୁଁ ବିନା ପିଆଜ ରସୁଣରେ ଡାଲମା ତିଆରି କରୁଛି। ଚାଲନ୍ତୁ ଦେଖିବା ମୁଁ କେମିତି ତିଆରି କରୁଛି। ଡାଲମା ପାଇଁ ମୁଁ ବୋଇତ କଖାରୁ, ଅମୃତଭଣ୍ଡା, ଆଳୁ, କଞ୍ଚା କଦଳୀ, ମାଟି ଆଳୁ, ବିନ୍ସ, ଗାଜର ଆଉ ଗୋଟେ ଟମାଟୋକୁ କାଟିକି ନେଇଯାଇଛି। ଡାଲମା କରିବା ପାଇଁ ମୁଁ ଏଠି 3 ପ୍ରକାର ଡାଲି ନେଇଯାଇଛି। ବୁଟ, ମୁଗ ଆଉ ହରଡ଼ ଏଗୁଡ଼ିକ ସବୁ ଭାଜି ଦେଇଛି। ଏବେ କିଛି ମୁଁ ଶୁଖିଲା ମସଲା ନେଇଯାଇଛି, ତାକୁ ଟିକେ ଭାଜିଦେବା, ଅଳ୍ପ ଭାଜିବା। ଭଜା ହେଇଗଲା, ଏବେ ତାକୁ ଆମେ କାଢ଼ିଦେବା। କାଢ଼ିକି ଭଲ ଭାବରେ ଗୁଣ୍ଡ କରିଦେବା। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଏବେ ମୁଁ ପ୍ରେସର୍ ନେଉଛି, ସେଥିରେ ଟିକେ ଆମେ ଗୁଆ ଘିଅ ପକାଇଦେବା। ଏବେ ଆମେ ସବୁ ପରିବା ପକାଇଦେବା। ଯାହା ବି ସବୁ ପରିବା ମୁଁ କାଟିକି ରଖିଥିଲି ଏବେ ପକାଇ ଦେଇଛି। ଏଠି ସବୁ ପରିବା ମୁଁ ପକାଇ ସାରିଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇ ନେଇଛି। ଏବେ ହଳଦୀ ଗୁଣ୍ଡ ପକାଇବେ। ତାପରେ ଆମେ ଭଲ ଭାବରେ ତାକୁ ଗୋଳାଇ ଦେବା। ଯେଉଁ ସବୁ ଡାଲି ଆମେ ଭାଜିକି ରଖିଥିଲେ ତାହା ଏବେ ଏଇ ପରିବାରେ ପକାଇଦେବା। ମୁଁ ଡାଲି ସବୁ ପକାଇ ଦେଇଛି, ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଅଳ୍ପ ପାଣି ଦେଇ ଦେଇଛି। ମୁଁ ଅଳ୍ପ କିଛି ଅଦାକୁ ଛେଚିକି ରଖିଥିଲି, ଏବେ ସେହି ଅଦାକୁ ପକାଇଦେବା। ଏବେ ଆମେ ପ୍ରେସର ଢାଙ୍କା ଦେଇଦେବା ଆଉ 3ଟା ସିଟି ହେବା ଯାଏଁ ଆମେ ଅପେକ୍ଷା କରିବା। ପ୍ରେସର ଢାଙ୍କା ଏବେ ମୁଁ କାଢ଼ି ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଗୋଟେ ତାଟିଆରେ କିଛି ଗୁଆ ଘିଅ ଦେଇଦେଇଛି। ଏବେ ଅଳ୍ପ କିଛି ଜିରା ପକାଇଦେବା। 2ଟା ଶୁଖିଲା ଲଙ୍କା ପକାଇ ଦେଇଛି। ଏବେ ମୁଁ କିଛି ଅଳ୍ପ ଅଦା ଛେଚିକି ରଖିଥିଲି, ତାକୁ ପକାଇ ଦେଇଛି। ଏବେ କିଛି ଭୃସୁଙ୍ଗା ପତ୍ର ପକାଇଦେବା। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏହିସବୁକୁ ନେଇ ଆମେ ଏବେ ସେଇ ଡାଲମାରେ ପକାଇଦେବା। ଏବେ ମୁଁ ଯେଉଁ ଶୁଖିଲା ମସଲା କୁଟିକି ରଖିଥିଲି ଏବେ ସେଇ ମସଲାକୁ ପକାଇଦେବା, ଡାଲମାରେ ପକାଇଦେବା। ତାପରେ ଭଲ ଭାବରେ ଟିକେ ଗୋଳେଇ ଦେବା। ଡାଲମା ଆମର ଫୁଟି ଆସିଲାଣି। ଏବେ ମୁଁ କିଛି ଧନିଆ ପତ୍ର କାଟିକି ରଖିଥିଲି ପକାଇ ଦେଇଛି। ଡାଲମା ଏବେ ପ୍ରସ୍ତୁତ ହେଇଗଲା। ସୋମବାର ସ୍ପେଶାଲ।